ମୁଁ ତ ରାଜି ଅଛି ନା ତୁ କଣ ପାଇଁ ଟେନସନ କଣ ପାଉଛୁ ହାତ ଗୋଡ ଯଦି କିଏ କାଟିଦବୁ ନା ତୁ ପ୍ରାଣ ଖାଇଦେ ହେଲା। ହଁ ହ୍ୟାଲୋ ହ୍ୟାଲୋ ହଁ ହ୍ୟାଲୋ କୁହ। କଣ କରୁଛୁ କଣ କରୁଛୁ? ଏ ମେଡିକାଲ ଆସିଥିଲି ଏଇଟା ବ୍ୟାଣ୍ଡେଜ କରିବା ପାଇଁ ହାତଟା। କୋଉଟା? ଏ ଯୋଉ ହାତଟା ତମ ପାଇଁ କାଟି ଦେଇଛି ନା। ହଁ ଯେ କଣ ହଁ ପାଇଁ କାଟିଲୁ? କାଟିଲି ଦେଖିଲି ମୋ ଆଲୋକ ତା ବର୍ଷାକୁ ଛାଡ଼ିକିରି କେତେ ସୁନ୍ଦର ସୁଟିଂ କରୁଛନ୍ତି। ଆଉ ବର୍ଷାର ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳିଆ ସବୁ କମେଣ୍ଟ କରୁଛନ୍ତି ତ। ତୁ ଏବେ କୋଉଠି ଅଛୁ? ଏଇ ମେଡିକାଲ ଦୋକାନ ପାଖରେ ବସିଛି। ବସିଛୁ କୋଉ ହାତଟା କାଟିଛୁ? ଯୋଉ ହାଟରେ କାଟିଲେ ଆପଣଙ୍କର କଣ ଅସୁବିଧା ମୁଁ ଯାହା ହାତ କାଟିଲେ କଣ ହେଇଗଲା ତମେ ତ ସୁଟିଂ ସାଇଡରେ ଏଞ୍ଜୟ କରୁଛ ନା ଯୋଉ କଥା ଓ ଦେଇକି କଥା ରଖି ପାରୁନ ନା। ଓହୋ ମୁଁ ଆପଣ ହେଇଗଲି ନାଇଁ। ଓହୋ ନାଇଁ ନାଇଁ ମୁଁ ଠିକ ତମେ ବୋଲି କହୁଛି ଆପଣ ବୋଲି କାହିଁ କହିବି ତ ମୁଁ ଏଇଠି ଅଛି ଲୋକ କଣ? ଚାଲ କିଛି ନାହିଁ ଆପଣ ହେଇଗଲେ ନାଇଁ। ହଉ ଠିକ ତମର ଅଛି। ସକାଳୁ ଏବେ କଲ୍ କରିବା ମନେ ପଡିଲା କି? ଆଁ ହଁ ହଉରେ ବାବା ନାଇଁ ନାଇଁ ଯଦି ହାତ ସକାଳୁ ଏବେ କାଟିଛୁ କଲ୍ ଆଉ କରିବା ମତେ ମନେ ପଡିଲା କି? ଏ ବର୍ଷା ମୋ ଆଲୋକ ଦେ ଭାଇ ମରିଥିଲେ କଲ୍ କରିଥାନ୍ତ କି କହୁଥିଲ ନା ମୋ ମରିଗଲେ ଦେହ 3 ଦିନ ତ ମଢ ରଖିକିରି ତତେ ଦେଖି ଚାହିଁ ବୋଲି କାଲି ରାତିରେ କହୁଥିଲ ଟି ଆଜି ଏତେ ସବୁ ହେଲା ଆସ ପରେ ଖାଇ ପିଇକି ଏଞ୍ଜୟ କରି ସାରିଲା ପରେ କଲ୍ କରୁଛ ମତେ। ହଁ ଶୁଣେ ଖାଇନି ହେଲେ ଏବେ ପର୍ଯ୍ୟନ୍ତ ଖାଇନି ସିଗରେଟ ଟାଣୁଛି ହେଲା ତତେ ଖାଇନି ମତେ ବହୁତ ଭୋକ ବି ହେଲାଣି ଖାଇନି ଏବେ ଯାଇ ହେଲା। ଖାଇନି ହେଲା ତତେ ମୁଁ କହୁଛି ଯୋଉ ହାତରୁ ଯଦି ବ୍ଲଡ ଯାଇଛି ନା ହେଲା ତ ପ୍ରାଣ ହଜେଇଦେ ହେଲା ମୋ ପାଖକୁ ଯଦି ମୁଁ ଆସିବୁ ତତେ ବାଡେଇବି ହେଲା ବହୁତ ବାଡେଇବି। କଣ ପାଇଁ କହୁନୁ ମତେ ତୁ ବାଡେଇବେ କଣ ପାଇଁ ବାଡେଇବେ ତମେ ତ ପୁରା ବାଡେଇବୁ କିଏ କହିଲେ ଏବେ ହାତ କାଟିବୁ ବେଶୀ ମୁଣ୍ଡ ଖରାପ କରନା ବସା ହେଲା। କୋଉଟା ତୋର କଣ କଟିଥିବ ଦେଖିବି ନା ସେଦିନୁ ମଲା ମୁହଁ ଦେଖ ଶୁଣ ତୁ ଯେତିକି କାଟିଛୁ ନା ବାବା ଫୋନ କଲି ବାବା ଫୋନ କରି ଇଆଡୁ ସିଆଡୁ କହିଲେ ସାନୁ ଫୋନ କଲି ସାନ ବି ବ୍ଲକ କରିଦେଲ ସାନ ତମ ପାଖରେ ଥିଲେ ବୋଧେ ବାବା କଣ କହୁଛି ବାବା କଣ କହୁଛନ୍ତି ଜାଣିଛ ନା ଯଦି ମୋ ପୁଅଠୁ କଣ ତୁ କହୁଛୁ 4 ବର୍ଷରେ ସାନ ହେଇଥାନ୍ତୁ ନା ମୁଁ ତତେ ଘିନି ଆଣିଥାନ୍ତି ମତେ ବାବା ଏ ଶବ୍ଦଟା ଆଜି କହିଲେ ଜାଣିଛ। ଆରେ ବାବା ମଦ ପିଇ ଦେଇଛି ଏବେ ଫୋନ କରିଥିଲି ଫରେଷ୍ଟ ପାର୍କରେ ଅଛି ହେଲା ବୋଉ କାନ୍ଦୁଛି ମୁଁ ଫୋନ କରିଥିଲି ବାବା ତମେ ଫରେଷ୍ଟ ପାର୍କ ଯାଅ ବୁଲିବା କଣ ପାଇଁ ହେଲା କଣ ତୁ ପାଇଁ ଜାଣିନୁ ବାବା ଆଜି ମଦ ପିଇ ଦେଇଛି ହେଲା ବହୁତ ମଦ ପିଇଛି କେଜାଣି କଣ ପାଇଁ କିଏ କଣ କହିଥିଲି ମଦ ପିଇଛି କିଛି କହିନି ମତେ ମଦ ଆଜି ଛାଡିଲେ ବାବା ନିଶା ଫୋନ କରି କହିଲେ ମୋ ପୁଅଠୁ ଯଦି ତୁ 4 ବର୍ଷ ସାନ ହେଇଥାନ୍ତୁ ନା ତତେ ଘିନି ଆଣିଥାନ୍ତି ତ ତମେ ବାବା କୁହ ନା ଯେ ହଁ ବର୍ଷା ମୋଠୁ 4 ବର୍ଷରେ ବାବା ସାନ ବାବା ଯଦି ରାଜି ହେଲେ ତ ତମେ କାହିଁ ରାଜି ହଉନ। ମୁଁ ତ ରାଜି ଅଛି ନା ତୁ କଣ ପାଇଁ ଟେନସନ କଣ ପାଉଛୁ ହାତ ଗୋଡ ଯଦି କିଏ କାଟିଦବୁ ନା ତୁ ପ୍ରାଣ ଖାଇଦେ ହେଲା। ସତ କଥା କହୁଛି କାହା ହେଲା ପାଇଁ ବଞ୍ଚିବେ ଶରୀର ନେଇକି କାହା ପାଇଁ ବଞ୍ଚିବେ ମୋ ଚେହେରା ପାଇଁ ନେଇକିରି ମଧୁ ଯାହା ମୋ ପାଇଁ ମଧୁ ବଞ୍ଚିଥିଲି ହେଲା ସିଏ ତ ଅଲଗା ହେଇଯାଉଛନ୍ତି ନା ଜାଣି ଶୁଣିକିରି ମତେ ଆଭାର କରୁଛନ୍ତି ନା। ଏତେ ଜ୍ଞାତା ନାହିଁ ସିଧା ଘରକୁ ଯା ହେଲା। ଆରେ ମୁଁ ତ ବାଣ୍ଡେଜ ବାସ୍ କରିବା ପାଇଁ ଆସିଥିଲି ନା କେହି ନଥିଲେ ବାଣ୍ଡେଜ କରିବା ପାଇଁ ଆସିଥିଲି ସେ ବିନୟ ଆଣିଥିଲା ସିଏ ଆସିଲେ ତ ଯିବି ସିଏ ତ ଯାଇଛି କଣ ଖାଇବା ପାଇଁ ବୋଲି ଗାଡିଟା ଧରିକିରି ବୋଉ ତ ସ୍କୁଲ ପଳେଇଛି। ତୁ ମେଡିସିନ ଦୋକାନକୁ ଯା ମୁଁ ତତେ କହୁଛି ଯା। ମେଡିସିନ ଦୋକାନଟା ହେଇ ବସିଛି ବାଣ୍ଡେଜ କରିକି ବସିଛି କିଏ ଆସିଲେ ଘରକୁ ଯିବି। ତୁ ମେଡିକାଲ ଦୋକାନରେ ବଇଛୁ ଏବେ ନା। ତମକୁ କେତେଟାରେ ସୁଟିଂ କରିବା ପାଇଁ ଯାଇଥିଲ ଏବେ ତମକୁ ଟାଇମ ବାହାରିଲା ତମେ ଏବେ ଆସୁଛ ମତେ ପଚାରୁଛ ଫୋନ କରିକି ଆଁ କେତେ ଆରେ କାନ୍ଦୁଛି ତମ ପାଇଁ କେତେ ମେସେଜ କରୁଛି ତମକୁ ତମେ କଣ ମେସେଜ ଗୁଡା ଦେଖୁନ ତମେ ଖାଲି ଭଏସ ରେକର୍ଡ କରୁଛ ତମକୁ ମେସେଜ କରିବା କଣ ଆସିନି ନା ଶିଖିନ। ଆରେ ବାବା ତତେ ମୁଁ 2 ମିନିଟ କହୁଛି କାଲି ଆମ ଘରେ କଣ କହିଲି ଜାଣିଛୁ ନା ଗୁଲୁ ଆଣି ଜଇଁ ଆଣି ତତେ ହେଲା ଆଣିବି ସେଇ ଯୋଗୁ ଆମ ଘରେ କେହି ମୋ ଦେଲେ କଥା ହଉନାହାନ୍ତି ଜାଣିଛୁ ନା। କଣ କାଲି ପାଇଁ ରାତିରେ କଣ କେତେ ପାଇଁ ଘଟଣା ହେଇ ଜାଣିଛୁ କଣ ପାଇଁ ଘଟଣା ହେଇ ଜାଣିଛୁ ମୋ ବୋପାର ସମ୍ପତ୍ତି ଖାଇବ ତୁ ପର ପୁଅ ସିଏ ବାବୁ ଛୁଇଁ ସିଏ ଗମେଇ ଖାଇବ ସେଇ ଯୋଉ କାଲି ରାତିରେ ଝଗଡା ବାଛି ସିଏ କିଏ ବେ ଜଇଁ ହେଲା ପର ଘରୁ ସେ ମୋ ସମ୍ପତ୍ତି ଖାଇବି ଠିଆରେ ହେଲା କେବଳ ଆଲୋକ ବର୍ଷା ଆଉ କେହି ନୁହଁ ହେଲା। ଆ ଯଦି ଆଲୋକ ବର୍ଷା ବାବା ମତେ ଆଜି କହିଲେ ନା ମତେ ଆଜି ବାବା ଡାଇରେକ୍ଟ କହିଲେ ଦେଖେ ଝିଅ ତୁ ଯଦି ମୋ ପୁଅଠୁ 4 ବର୍ଷରେ ସାନ ହେଇଥାନ୍ତୁ ତତେ ଘିନି ଆଣିଥାନ୍ତି ତ ତମେ କୁହ ନା ହଁ ବାବା ବର୍ଷା ମୋଠୁ 4 ବର୍ଷ ସାନ ତ ମତେ ଧର 28 ହେଲା କି ନହେଲେ 29 ହେଲା ନା 30 ହେଲା କଣ ହବନି ଯେ ମୋ ସଂସାର ଭାସିଗଲା ତମ ପାଇଁ ଯେ ଏତେ କାନ୍ଦୁଛି ଗୋଟେ ଝିଅ ବର୍ଷା ମୁଁ କହିଲି ମୁଁ ବାବା ମୁଁ ତମ ସିଧା କଥା କହୁଛି ମୁଁ ଆଲୋକୁ ନ ପାଇଲେ ବାବା ମୁଁ ରହିପାରିବିନି ଡାଇରେକ୍ଟ କହିଲି ବାବା ତ ମତେ ଖରାପ ଭାବ କି ଭଲ ଭାବ ମୁଁ ଆଲୋକ ସହିତ କଥା ନହେଲେ ରହିପାରିବିନି ଡାଇରେକ୍ଟ କହିଲି ବାବା ତାଙ୍କୁ ତତେ ରିକ୍ୱେଷ୍ଟ କରୁଛି ବାବା ମଦ ପିଇଛି ଏବେ କିଛି ହେଲେ କଥା ହଅନି ଯାହା କଥା ହେଇଛୁ ଆଉ ଫୋନ କରୁନୁ ହେଲା ମୋ ପାଇଁ କଣ ପାଇଁ ହେଲା ନାଇଁ ଫୋନ କରୁନ ହେଲା ବା ମଦ ପିଇ ଦେଇଛି ବହୁତ ମାନେ ଯେମିତି ନିଶା ହେଇଛି ନା ମୁଁ ହେଲେ କଥା ହେଇପାରୁନି ବାବା ଥିଲେ ହେଲା। ମୁଁ କହୁଛି ହେଲା ତମେ କଣ ଚାହୁଁଛ ଏ ବର୍ଷା ମରିଗଲେ ତମ ପାଇଁ ଭଲ।
तू या मो लाइफ रे रहो तते मु करू बो करनी समस्त अने सारा ओडिसा अने हला ए आलोक टोका रखिला हाली मते आज तू बाबा एती कौन कहला संभाल ना जानछ तमे तमे कौन मो कहला पही तमे मो पुओ पही लकी मो पुओ तम सकासे मो पुओ आज एते ऊपर चढ़ी पाला जे कि फिल्म रे शूटिंग ओ करी मु नाही पाला गली मु नाही गली तो काली ले कहिथिल ना काल तू अबुझ हेलु हेलु मार खाइलु तो हाथ मु उठौनी मते बहुत विरक्त करना बाबा जो निशा थिला पचास बाबा तुमगु भाई जाई छी पचास तो एइडा मते भल लागिला कोन कहि थांदे बाही नेली कहिथाने कोर्ट मैरिज ही नेली कहिथाने तू खुशी हेइथांतु सेति मो उपमा पाटो तू सुनियो जानती हैला अच्छा तम बाबा को सुन हां बाबा को फोन करना बाबा मत भी देई छला फोन करना बाबा जल्दी तरह कथा लेनी हैला तो कॉल करना एबे तो कॉल करना बाबा दिले कथा हो छला बाबा कोड छै बहुत मत भी देई छला छै छु बोले तम बाबा कहून बाबा तमे जहा चाहछो वर्षा सेटा दो बोली कहून मु कही ना तू काई टेंशन नउछ बाबा धीरो पानी पत्थर काटे अरे साई पड़ी जा तू आमे जदी साई रे जदी घर बिकी आ कोडे जदी प्लॉट गां रो जो जगह बड़ी बिकी करू ना आमे कोड बण जंगल रे के रोइला जीवो मो पाकू तू सेडे काई भाबुनु बे आगो जगह प्लॉट दबो पैसा दबो कोटी टाका 2 कोटी टाका संपत्ति आसुरी पाकू आइला पर मो प्लान मु चले तू कोन बे सेते कोन बे संभाल मते ए विरक्त जो मते काली तते बाडेली नल केबेल हाथ उठौ न संदी हला तो देखु आज एत हेलानी केथर बाडे देखिजु खाली मते बहुत राग उठी चला से जो तो तुम कहू दिन काल तेल नाही हेले चल चली बोली फोन बोली काटिलु मते एटा बहुत विरक्त लागला हला तो कहू ना तू साइलेंस रो ता सुविधा जदि म साइलेंस रहबी तमे काई मते फोन करना सकाळ जेतल तमे शूटिंग गल मते कॉल करी गलनी कि मेसेज करलनी जे वर्ष हम शूटिंग पे जाउची तू रही जा टिके बोली तमे काई मते मिछ काई कहउचो रही जा टिके बिजी अछि मु जाननी बाबा बा कहले काली जाई पेन साड मार्केट रो आनचो आज शूटिंग पे सानु नै कि जाइथलो तो जान बाबा तने कहि दउछ दे बोलो गाय पुरुगा तमे लु चोचले कोन बाबा लुचे ना कोन गला ससुर दिले बढ़िया कथा ता होछु बहू ना अरे बा अरे कथा है ता कोन खाइलो कोन मन दिते किछि खाइनी सिगरेट आनथिले सिगरेट आनथुलो आउ अपा तमे गुलु सानो सब छिड़ाई दिले तो सेटा माने कोन कार बर्थडे थिले कि सानोर गुलुर बर्थडे थिला जाननु तू एका एका एन्जॉय कर दलो डाकिलन अरे एबे नो बे बहुत आगुर लेनी एटा एबे नु एबे मेट्रो नु एटा आजिका फोटो नु बहुत आगुर नाही नाही ए भाइया भाइया नु अपा बाके जेती फोटो थिला ना मु ता माने व्हाट्सएप रे से छाड़ दिला मु रखिली ए फोटोडा हला तते डाकी नि भाइया हेलो जोड़ा हला हला मते डाकियो हाउ एबे मु का संगे रे जीबी जे आसुना टिके मते नहले नै जानतो कोड होती अरे मेडिकल रो इदी बसिची जो कोन एडा रथ मेडिकल पाखर बसिची जे से मधुआ जाई छी मध खाया पर म बसिची कोन करी छाड़ बहुत लोग बहुत गाली करछंदी आ बहुत कथा कहछंदी कोन करछ काहे कि गोटे पोडा पई काहे कि झियो कांदुची बोली बुझू छंती तू कोन पे एडा पलुको सेही गोटे मुहूर्त रे मते लागुथिला प्राणुडा हारी देथांती हला एटा करियडा मो पई बडो नु किछ हला मु बाबा भी कहिबी आलोक पई मु सब किछि करि पारि एमती भी मरि पाले भी मते दुख लागियोनी हला किंतु तमे जो खुशी रे रहउछो ना फोन करिया तुम कोन टाइम मिलनी खाली मेसेज करछो मेसेज कले कोन हबो रही जा बाबा कोन पे मेसेज करछो अरे बाबा तोते सकाळे कॉल कल तू उठेलो ना पछरे आउटे परे भी कॉल करथिल दी तीन थोर कॉल कली विरक्त हेल तीन ना नंबर कॉल कल तू उठेलो हला हम कहली बोधे रागी सोई पड़छ तते मु कहू दिले हनो हला हाथ गोड़ काटू रक्त जेती काटू मु दी डबल काटी दे हला जाननु मो से सिरो अगरा काटी दे मले मरी पछि ना सिरो अगरा काटी जाननु मद पीला पर जदी एते भल पाउछ मते सारा दुनिया काहे जणौछ एमिति सारा दुनिया कोन पई माने मो इज्जत ऊपर आंच आसले भला कथा कहउछ जे मु ताको भल पाउनी भाउज प्रेम कोन पे सब काडुछ केते कष्ट होची जानछ ना जो काडुछ सेरागो अरे धन मु काडुनी मीडिया वाला काडुछंदी तमे सिना कहिले मीडिया वाला करछंदी तमे जाईगिरी कहिले सिना करछंदी न कहिले करथांते कि तू मु जाननी तू बैंडेज करू आ केते रक्त भारती तार फोटो उठे रखि दउ सेतीर मूल्य तू दउ हला सेती जो न मूल्य दउ तो ते देखा बिन मल्ला गला हला कोन बे रक्त गाललो कोन बे कहलु जे न कहिबू मल्ला गला रे तोर मोर एठु आ मु भी हाथ काटिबी तू ओरिजिनल रे
ଅରିଜିନାଲ ହାତ କାଟି ଭିଡିଓ କଲ୍ କରି କାଟିବି ତୁ ଦେଖିବୁ ଯେ ଆଲୋକ କେମିତିଆ ପିଲା ହେଲା। ମୁଁ କଣ ଡୁପ୍ଲିକେଟ କାଟିଛି ନା କଣ? ନାଇଁ ତୁ ଅରିଜିନାଲ କାଟେ ଡୁପ୍ଲିକେଟ କାଟେ ଯେ ତୁ ମୁଁ ଭିଡିଓ କଲ୍ କରି ଡାଇରେକ୍ଟ କାଟି ମୁଁ ସେଇନା ପିଲାଟା ହେଲା। ମତେ ଧୋକା ଦେ ନା ମୁଁ ଡାଇରେକ୍ଟ କାଟେ ହେଲା। ଆଉ ତମେ ବାବା ବାବା ତ ଆଜି ଗୋଟେ ପ୍ରକାର କହିଲେ ତମେ କାହିଁକି ମତେ କାହିଁକି ସମସ୍ତ ଆଗରେ ଏତେ ଅସମ୍ମାନ ତମେ କଣ ପାଇଁ କରୁଛ ଯେ ମୁଁ ତାକୁ ଜାଣିନି ତାକୁ ଚିହ୍ନିନି ତାର ମୋର ସମ୍ପର୍କ ନାହିଁ ଯେ କଣ ପାଇଁ ମୁଁ ଏବେ ବର୍ତ୍ତମାନ ଯିବି କୁଆଡେ ମତେ ଗୋଟେ ଆନ୍ସର ଦିଅ କ୍ୱେଶ୍ଚିନ୍ ର ମୁଁ ଯିବି କୁଆଡେ ତମେ ଯଦି ଏଭଳିଆ କରୁଛ ମୁଁ ଯିବି କୁଆଡେ? ଆରେ ତୁ ବାବା କୁଆଡେ ଯିବୁନି ହେଲା। ତୁ ଯୋଉ ସେଇଠି ରହିବୁ ମୁଁ ଘରକୁ ନବା ଦାୟିତ୍ୱ ହଉଛି ମୋର। ମୋ ଉପରେ ତୁ ରିକ୍ସ ଛାଡେ ନା ତୁ ସଲ୍ଭ ମୁଁ କରିବି। ମୁଁ ମାନେ ଯେତେବେଳେ ମାନେ ଆରମ୍ଭ କରିଛି ଶେଷ କରିବାକୁ ମୁଁ ହିଁ ଅଛି ନା ଆଉ କିଏ ଅଛି ନା କଣ? ମୁଁ ହିଁ ଶେଷ କରିବି ଆଉ କିଏ ତୋ ଲାଇଫରେ ଶେଷ ଆସିବନି ହେଲା। କି ଯଦି କିଏ ଆସିଲା ବି କେଜାଣି ତୋ ସୁଯୋଗ ଦେଖି ତୁ ଯିବୁ ହେଲା। ସେଟା କେବେ ହେଇନି କି ହବନି। ଆଉ ଜାଣିଛୁ ଯଦି ହାତ ମୋ ସାହିର ଲୋକ ବି କହୁଛନ୍ତି ସେ ଗୋଟିଏ ପୁଅ ପାଇଁ ତା ଲାଇଫ କ୍ୟାରିୟର ବର୍ବାଦ କରିଦେଲା ହେଲା। ସେ ଗୋଟିଏ ପୁଅ କେବଳ ହେଲା ମୋ ପାଇଁ ଆଉ କେହି ନୁହଁ ହେଲା। ତୁ ଆଉ ମିଡିଆକୁ ଆଗକୁ କେବେ ଯିବୁନି ବାବା। ସେ ମିଡିଆ ଦେଖି କାଲି ବ୍ଲାକ୍ ଲିଷ୍ଟ ପକେଇଥିଲା ମିଡିଆକୁ କେବେ ଯିବୁନି। ତତେ କହୁଛି ରିକ୍ୱେଷ୍ଟ କରୁଛି ତୁ ଗୋଡା ଧରୁଥିଲ ଧନ ମୁଁ ଉପମା ରାଣ ପକେଇ କହୁଛି ତୁ ହାତ ଗୋଡ କାଟେ ନା ତୁ ମୋ ରାଣ ପକେଇ କହୁଛି ଆଉ ଯେତିକି କାଟିଛୁ ସେତିକି ମୂଲ୍ୟ ନ ଦବୁ ଦେଖୁ କଣ କରି ତୋ ଅବସ୍ଥା ହେଲା। ଡାଇରେକ୍ଟ ଭିଡିଓ କଲ୍ କରି ହାତ ଗୋଡ ଯାହା ଅପରସନ ବ୍ଲେଡ ତୁ 2-3 ଟଙ୍କା ବ୍ଲେଡ ମୁଁ 15 ଟଙ୍କା ବ୍ଲେଡ ଆଣି ଖୁସୁ ହାତ କାଟିଛି ଗୋଟିଏ ଗାର 15ଟା କରୁଛୁ। ତମେ ଯଦି ହାତ ଗୋଡ କାଟିବ ତମ ବର୍ଷାର ଭଲ ପାଇବା ରାଣ ରହିଲା ହେଲା। ଯଦି କୌଣସି ଯଦି ଗୋଟେ ଜନ୍ଦାଟିଏ ତମ ଦେହରୁ ଚୋବେଇକି ଯଦି ବ୍ଲଡ କାଢିବ ତମ ବର୍ଷାର ମଲା ମୁହଁ ଦେଖିବ।